स्कूल में फेरवेल दिया होचे तो देखन समस्ते बाटे ई साइड 10वीं श्रेणी भाई भौणी मैंने बसन ई साइड बसिछन देखवा समस्ते केंति मन दुख रे अछन समस्ते बहुत दुख रे अछन टिके सुनी दीदी आमको शेयर करबा तमर अभिज्ञता या हसुछनी कांदुछनी तो मुझे जानि नहीं पारुछन এই যাওটা আসলা 10ম ক্লাস এটা কান্দি কান্দি ভଉଣୀ ଭାଷଣ ଦଉଛି ଦେଖନ୍ ଏବାଟେ ଆମ ରାଜଶ୍ରୀ ମ୍ୟାମ୍ ବତେଇ ଦଉଛନ୍ ଏଠି ସତ କହିବାକୁ ଗଲେ ବହୁତ ଦୁଃଖ ଲାଗୁଛି କି ଆମେ ସ୍କୁଲ ଛାଡ଼ିକୁ ଚାଲି ଯାଉଛୁ এটা କାନ୍ଦୁଛି କହୁଛି ଜାଣିନି ହେବାର ତ ଦେଖନ୍ ଫ୍ରେଣ୍ଡସ୍ ବହୁତ ଦୁଃଖ କହିବାକୁ ପଡ଼ୁଛି ଆଜି ଆମର ସ୍କୁଲ ହେଉଛି କଳାହାଣ୍ଡି ଜିଲ୍ଲା ଏମରାପୁର ବ୍ଲକର ଦୁଜନ ସ୍କୁଲରେ କରୁଛି ଦେଖନ୍ ସେ ଆଡ଼େ ବି ଗୋଟେ କାନ୍ଦୁଛି ମୋବାଇଲ ଶୁକେଇ ଦେଇଛେ ଏଇ ପାତ୍ର ହସୁଛେ ପ୍ରଥମର ଲାଗିଥିଲା ମୋ ବିଦ୍ୟାଳୟରେ ମାନେ ବଏଜ୍ ମାନେ ବହୁତ ଖୁସି ନ ଅଛନ୍ ସ୍କୁଲ ଛାଡ଼ି କରି ଗଲା ବେଲେ କାରଣ ସେମାନେ କଲେଜ ଯିମୁ ଆଉ उपस्थित थिबा ମୋ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଛୋଟ ବଡ଼ ଭାଇ ଭଉଣୀ ମାନେ ଏବଂ ମୋର ସହପାଠୀଗଣ ଆଜି ଆମେ ଏଠି ଉପସ୍ଥିତ ହେବାର ମୁଖ୍ୟ କାରଣ ଆଜି ଆମର ବିଦାୟକାଳୀନ ସମୟ ଆମକୁ ଏକତ୍ରିତ କରିଥିବାରୁ ତୁମକୁ ଥ୍ୟାଙ୍କ ୟୁ ଭାଇ କ୍ଲାସ୍ ଭଗବାନଙ୍କୁ ମୁଁ ଏହି ବିଦ୍ୟାଳୟକୁ ଷଷ୍ଠ କ୍ଲାସରୁ ଆସିଲି ଷଷ୍ଠରେ ଆସି ଆଜି 10ମ ପର୍ଯ୍ୟନ୍ତ ପଢ଼ିଲି ଷଷ୍ଠ ସପ୍ତମ ଅଷ୍ଟମ 2 ବର୍ଷ ଲକଡାଉନ ପୂର୍ଣ୍ଣଭାବେ ସେମାନଙ୍କୁ ମୁଁ ବିଦ୍ୟାଳୟରେ ପାଠ ପଢ଼ୁନଥିଲି